ରିନୁ ରିନୁ ଘରେ ଅଛୁ ନା? ହଁ ପାରା ଭଉଣୀ ମୁଁ ଘରେ ଅଛି। କ'ଣ କହିବ କୁହ? ଆରେ ରିନୁ, କିଛି ଦିନ ପରେ ମୋ ଝିଅର ଜନ୍ମଦିନ। ସେଦିନ ସମସ୍ତେ ମୋ ଘରକୁ ଆସିବେ। ସେଥିପାଇଁ ମୁଁ ମୋ ଘରକୁ ରଙ୍ଗ କରିବାକୁ ଚାହୁଁଥିଲି। ମୁଁ ଶୁଣିଛି ତୁ ଘରକୁ ବହୁତ ସୁନ୍ଦର କରି ରଙ୍ଗ କରିପାରୁ। ଠିକ୍ ଅଛି ପାରା ଭଉଣୀ, ତୁମେ ଚିନ୍ତା କରନି, ମୁଁ କାଲି ହିଁ ତୁମ ଘରକୁ ରଙ୍ଗ କରିଦେବି। ତାପରେ ପାରା ସେଠାରୁ ଚାଲିଗଲା। ରିନୁ ଚଢ଼େଇଥିଲା ଗୋଟେ ରଙ୍ଗ ମିସ୍ତ୍ରୀ। ସେ ଚଢ଼େଇମାନଙ୍କ ଘରକୁ ରଙ୍ଗ କରୁଥିଲା। ସେ ବହୁତ ଭଲ ରଙ୍ଗ କରିବା ଯୋଗୁଁ ଚଢ଼େଇମାନେ ତା ଉପରେ ଖୁସି ହେଇ ତାକୁ ଅନେକ ଟଙ୍କା ଦେଉଥିଲେ। ଏମିତି ସେ ଚଢ଼େଇର ଦିନ ଭଲରେ ବିତୁଥିଲା। ସେପଟେ ପାଖ ଜଙ୍ଗଲରେ ଦୁଇଟି ଅଳସୁଆ କାଉ ରହୁଥିଲେ। ଥରେ ରାତିରେ ଓହୋ, ରାତି ଅଧାରେ ଏମିତି ପି ପି କାଇଁ କରୁଛ? ତମ ଯୋଗୁଁ ଶାନ୍ତିରେ ଟିକେ ଶୋଇ ହଉନି। ଆରେ ଏତେ ରାଗୁଛୁ କ'ଣ ପାଇଁ? ଜାଣିଛୁ ମୁଁ ସ୍ୱପ୍ନରେ କ'ଣ ଦେଖିଲି? ମୁଁ କାରରେ ବସି ପୁରା ଜଙ୍ଗଲରେ ବୁଲୁଥିଲି। ମୋ ସ୍ୱପ୍ନ ଯଦି ପୁରା ହୁଅନ୍ତା ନା, ମଜା ଆସିଯାଆନ୍ତା। ଘରେ ବସି ବସି ସ୍ୱପ୍ନ ଦେଖିଲେ ତ ପୁରା ହୁଏନି, ପରିଶ୍ରମ କଲେ ଯାଇ ସ୍ୱପ୍ନ ପୁରା ହୁଏ। ତୁମେ ତ ଦିନେ କାମକୁ ଗଲେ ବାକି 6 ଦିନ ଘରେ ଶୋଇ ରୁହ। ଏମିତି ଯଦି କରିବ, କାର ତ ଦୂରର କଥା, ସଉଦା ପାଇଁ ଘର ବିକ୍ରି କରିବାକୁ ପଡିବ। ନା ନା, ମୁଁ ଆଉ ଅଳସୁଆ ହେବିନି। ଆଜିଠୁ ମୁଁ ପରିଶ୍ରମ କରିବି। ଯେମିତି ବି ହେଉ ପଛେ ମୁଁ ମୋ ସ୍ୱପ୍ନ ପୁରା କରିକି ହିଁ ରହିବି। ଚାଲେ ଆଜି ଆମେ ସାଙ୍ଗ ହେଇ କାମ ଖୋଜିବାକୁ ଯିବା। ତାପରେ ଟଙ୍କା ଜମା କରି କାର କିଣିବା। ଆଚ୍ଛା ଠିକ୍ ଅଛି, ଚାଲ। ଆରେ ମିଟୁ, ତୋ ଜମିରେ ଆମକୁ କାମ ଦେବୁ? ମୁଁ ସତ କହୁଛି, ଆଉ ଠକିବିନି। ପ୍ରତିଦିନ କାମକୁ ଆସିବି। ତମେ 2 ଜଣ କେତେ ଅଳସୁଆ ତା ସମସ୍ତେ ଜାଣନ୍ତି। ମୁଁ କ'ଣ ଏ ଜଙ୍ଗଲରେ କେହି ବି ତମ ମାନଙ୍କୁ କାମ ଦେବେନି। ଯାଅ ଯାଅ, ନିଜ ଘରକୁ ଚାଲିଯାଅ। ହଁ, ମିଟୁ ତ ଠିକ୍ କଥା କହିଲା। ଆମେ ଯେମିତି କାମକୁ ଠକନ୍ତି, କେହି ବି ଆମକୁ କାମ ଦେବେନି। ଚାଲେ ଆମେ ପାଖ ଜଙ୍ଗଲକୁ ଯିବା। ସେଠି ଯଦି କିଛି କାମ ପାଇଯିବା। ହଁ, ତୁମେ ଠିକ୍ କହିଲ, ଚାଲ ଯିବା। ଆରେ ଚଢ଼େଇ, ଆମେ ପାଖ ଜଙ୍ଗଲରୁ ଆସିଛୁ। ତୁମ ଜଙ୍ଗଲରେ ଆମକୁ କିଛି କାମ ମିଳିବ କି? ଏବେ ଆମ ପାଖରେ କିଛି ବି କାମ ନାହିଁ। ଆମେ 5 ଦିନ ହେଲାଣି ଖାଇବା ଖାଇନୁ। କାମ ଆଶାରେ ଏପଟ ସେପଟ ଘୁରି ବୁଲୁଛୁ। କ'ଣ ହେଲା? ତମେ ମାନେ 5 ଦିନ ହେଲାଣି ଖାଇବା ଖାଇନ? ଆରେ ଆରେ, ମୋ ପାଖରେ 1 ରୁଟି ଅଛି, ଆଗ ଖାଇନିଅ, ତାପରେ ତୁମ କାମର ବ୍ୟବସ୍ଥା କରୁଛି। ସତରେ ଚଢ଼େଇ, ତୁ ବହୁତ ଭଲ। ଆଜି ତୋ ପାଇଁ ଆମେ ଖାଇବା ପାଇଲୁ। ତତେ ଦେଖୁ ଦେଖୁ ହିଁ ଜଣା ଯାଉଛି ତୁ ଭାରି ଭଲ। ସେଥିପାଇଁ ତ ଆମେ କାମ ଖୋଜିବା ପାଇଁ ତ ପାଖକୁ ଆସିଲୁ। ତୁମେ ମାନେ ଆଉ ଚିନ୍ତା କରନି, ମୁଁ ଘରକୁ ରଙ୍ଗ କରିବା କାମ ଜାଣିଛି। ତୁମେ ମାନେ ମୋ ସାଙ୍ଗରେ ଚାଲ, ମୋଠୁ ରଙ୍ଗ କାମ ଶିଖିନେବ। ଏମିତି ତୁମେ ଅନ୍ୟ ଚଢ଼େଇ ମାନଙ୍କର ଘରକୁ ରଙ୍ଗ କରି ଟଙ୍କା ରୋଜଗାର କରିପାରିବ। କାଉ ମାନେ ଚଢ଼େଇର କଥାରେ ରାଜି ହେଇଗଲେ, ଆଉ ତ ସାଙ୍ଗରେ ଗଲେ। ଚଢ଼େଇ ଗୋଟେ ଘରକୁ ରଙ୍ଗ କଲା। କାଉ ମାନେ ତାକୁ ଛୋଟ ମୋଟ ସାହାଯ୍ୟ କଲେ। ଏମିତି ସେମାନେ ରଙ୍ଗ କାମ ଶିଖିଗଲେ। ସନ୍ଧ୍ୟାରେ ସେମାନେ ଚଢ଼େଇ ପାଖରୁ ନିଜ ପାରିଶ୍ରମିକ ଟଙ୍କା ନେଇ ଘରକୁ ଗଲେ। ଆରେ ଦେଖିଲୁ, ରଙ୍ଗ କାମରେ କେତେ ଅଧିକ ଟଙ୍କା ମିଳେ। ଆମେ ଚଢ଼େଇକୁ ବେଶୀ ସାହାଯ୍ୟ ନ କଲେ ବି ସେ ଆମକୁ ଅନେକ ଟଙ୍କା ଦେଇଛି। ଘରକୁ ରଙ୍ଗ କରିବା ଏତେ ବି କଷ୍ଟ ନୁହଁ। ମୁଁ ତ ଭାବି ନେଇଛି, ଆଜିଠୁ ମୁଁ ବି ରଙ୍ଗ କାମ କରିବି। ହେଲେ ଚଢ଼େଇ ଦେଇଥିବା ଏ ଟଙ୍କାରେ ଆମେ ଏବେ ଖାଇବା କିଣିବା ନା ରଙ୍ଗ କିଣିବା, କିଛି ବୁଝି ହଉନି। ରଙ୍ଗ ପାଇଁ ତୁମେ ଚିନ୍ତା କରନି, ମୋ ପାଖରେ 1 ଉପାୟ ଅଛି। ଆମେ ଖୁବ୍ ସହଜରେ ରଙ୍ଗ ଯୋଗାଡ଼ କରିନେବା। ଆମକୁ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ଆରେ ବାଃ, ତୋ ବୁଦ୍ଧିଟା ତ ବହୁତ ଭଲ। ହେଲେ ଯେତେବେଳେ ବର୍ଷା ହେବ ସେ ରଙ୍ଗ ତ ଛାଡ଼ିଯିବ। ସେତେବେଳେ ଚଢ଼େଇ ମାନେ ଆମକୁ ଅନେକ ପିଟିବେ। ଆରେ ଏବେ କ'ଣ ବର୍ଷା ଦିନ ଯେ ବର୍ଷା ହେବ? ଯେତେବେଳେ ବର୍ଷା ଦିନ ଆସିବ, ଆମେ କାର କିଣି ପାଖ ଜଙ୍ଗଲକୁ ପଳେଇବା। କାଉ ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ତାପରେ ସେମାନେ ଗଛର ପତ୍ର ତୋଳିବାକୁ ଗଲେ। ଆରେ କାଉ, ତମେ ମାନେ ଏତେ ସାରା ପତ୍ର କାହିଁକି ତୋଳୁଛ? ମିନୁ, କଥା କ'ଣ କି, ମୋ ମା ଗୋଟେ ଛେଳି ମୋ ପାଖକୁ ପଠେଇଛନ୍ତି। ସେଇ ଛେଳିକୁ ଖୁଆଇବା ପାଇଁ ହିଁ ଆମେ ପତ୍ର ତୋଳୁଛୁ। ଓ ଆଚ୍ଛା, ଏମିତି କଥା।
ଆହୁରି ବେଶୀ ପତ୍ର ନେଇଯାଅ। ଛେଳିକୁ ବେଶୀ ବେଶୀ ଘାସ ପତ୍ର ଖୋଇଲେ ସେ ଖୁବ୍ ଶୀଘ୍ର ମୋଟା ହେଇଯିବ। ବୋକା ଚଢ଼େଇ, ଆମେ ଯାହା କହିଲେ ତାକୁ ସତ ଭାବି ନେଲା। ଏଇ ପତ୍ରରେ ଆମେ କଣ କରିବୁ ତା କେହି ବି ଜାଣିପାରିବେନି। ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ପତ୍ର ଧରି ଘରକୁ ଆସିଲେ। ଆଉ ସେ ପତ୍ର ବାଟି ସବୁଜ ରଙ୍ଗ ତିଆରି କଲେ। ଆରେ ଦେଖ, ପତ୍ର ବାଟି ମୁଁ କେତେ ସୁନ୍ଦର ସବୁଜ ରଙ୍ଗ ତିଆରି କରିଦେଲି। ଚାଲ ଏବେ ଚଢ଼େଇ ମାନଙ୍କ ଘରକୁ ଯିବା। ଚିଲ ଦିଦି, ତୁମ ଘରଟା କେତେ ପୁରୁଣା ଦେଖା ଯାଉଛି। ତୁମେ ଚାହିଁଲେ ଆମେ ତୁମ ଘରକୁ ରଙ୍ଗ କରି ଅନେକ ସୁନ୍ଦର କରିଦେବୁ। ତମେ ମାନେ ସତ କହୁଛ? ତମେ ମାନେ ରଙ୍ଗ କାମ ଜାଣିଛ? ହଁ ହଁ, ଶୀଘ୍ର ମୋ ଘରକୁ ରଙ୍ଗ କରିବା ଆରମ୍ଭ କର। ଯଦି ମୋ ଘରକୁ ସୁନ୍ଦର ରଙ୍ଗ କରିଦେବ, ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ଟଙ୍କା ଦେବି। ତାପରେ ଦୁଇ କାଉ ଚିଲର ଘରକୁ ରଙ୍ଗ କରିବା ଆରମ୍ଭ କଲେ। ସନ୍ଧ୍ୟା ସୁଦ୍ଧା ସେମାନେ ଚିଲର ଘରକୁ ସୁନ୍ଦର କରି ରଙ୍ଗ କରିଦେଲେ। ଆରେ ବାଃ, ତମେ ମାନେ ତ ଅନେକ ସୁନ୍ଦର କରି ମୋ ଘରକୁ ରଙ୍ଗ କରିଦେଲ। ଆଜି ମୋ ଘରଟା ପୁରା ନୂଆ ନୂଆ ଲାଗୁଛି। ମୁଁ ତମମାନଙ୍କ ଉପରେ ଅନେକ ଖୁସି। ଏଇ ନିଅ 10,000 ଟଙ୍କା। ଦୁଇ କାଉ ଖୁସି ହେଇ ସେ ଟଙ୍କା ନେଇ ଚାଲିଗଲେ। ଧୀରେ ଧୀରେ ପୁରା ଜଙ୍ଗଲର ଚଢ଼େଇ ମାନେ ଜାଣିଗଲେ କାଉ ଆଉ ତାର ସ୍ତ୍ରୀ ଘରକୁ ରଙ୍ଗ କରିବା କାମ କରୁଛନ୍ତି। ଏ କଥା ଜାଣି ସମସ୍ତେ କାଉ ପାଖକୁ ଗଲେ। କାଉ ଭାଇ, ଆମେ ଶୁଣିଲୁ ତମେ ମାନେ ଘରକୁ ରଙ୍ଗ କରିବା କାମ କରୁଛ। ଆମେ ସମସ୍ତେ ନିଜ ଘରକୁ ରଙ୍ଗ କରିବାକୁ ଚାହୁଁଛୁ। ଆଚ୍ଛା ଠିକ୍ ଅଛି, ତମେ ମାନେ ନିଜ ଘରକୁ କେମିତିକା ରଙ୍ଗ କରିବ ଗୋଟେ ଲିଷ୍ଟ ଲେଖିକି ମତେ ଦିଅ। ମୁଁ ପାଖ ଜଙ୍ଗଲରୁ ରଙ୍ଗ ଆଣି ତୁମ ଘରକୁ ରଙ୍ଗ କରିଦେବି। ମିଟୁ ଲେଖିଛି ତା ଘରକୁ ଲାଲ ରଙ୍ଗ କରିବା ପାଇଁ। ଆରେ, ଆମେ ଲାଲ ଫୁଲରେ ଲାଲ ରଙ୍ଗ ତିଆରି କରିପାରିବା। ହେଲେ ଲାଲ ଫୁଲ କୋଉଠୁ ପାଇବା କହିଲୁ? ଆରେ, ପାହାଡ ଉପରେ ଗୋଟେ ଗୋଲାପ ବଗିଚା ଅଛି। ମୁଁ ଦେଖିଛି। ସେ ଗୋଲାପ ବଗିଚାରେ ନା ଅନେକ ଲାଲ ଗୋଲାପ ଫୁଲ ଫୁଟିଛି। ସେଥିରୁ କିଛି ଲାଲ ଗୋଲାପ ଫୁଲ ନେଇ ଆସିଲେ ଲାଲ ରଙ୍ଗ ବାହାରିଯିବ। ତାହେଲେ ଲାଲ ରଙ୍ଗ ଯୋଗାଡ଼ ହେଇଗଲା। ଆରେ ଏ କଣ? ଲତା ଲେଖିଛି ତା ଘରକୁ ହଳଦିଆ ରଙ୍ଗ କରିବା ପାଇଁ। ହଳଦିଆ ରଙ୍ଗ ପାଇଁ ଆମକୁ ସୂର୍ଯ୍ୟମୁଖୀ ଫୁଲ ଆଣିବାକୁ ପଡ଼ିବ। ଚାଲେ ଆଜି ହିଁ ରଙ୍ଗ ଯୋଗାଡ଼ କରି କାଲି ସମସ୍ତଙ୍କ ଘରକୁ ରଙ୍ଗ କରିଦେବା। ସେମିତି ହେଲେ ଯାଇ ଆମେ ଖୁବ୍ ଶୀଘ୍ର କାର୍ କିଣିପାରିବା। ଏମିତି ଦୁଇ କାଉ ଫୁଲ ପତ୍ରକୁ ବାଟି ସେଥିରୁ ରଙ୍ଗ ବାହାର କରି ଚଢ଼େଇଙ୍କ ଘରକୁ ରଙ୍ଗ କରୁଥିଲେ। ଧୀରେ ଧୀରେ କାଉ ମାନେ ଅନେକ ଟଙ୍କା ରୋଜଗାର କଲେ। ଗୋଟେ ଦିନ ସେମାନେ ନୂଆ କାର୍ କିଣିଲେ। ଦୁଇ କାଉ ଅନେକ ଖୁସି ଥିଲେ। ହେଲେ ତାଙ୍କ ଖୁସି ବେଶୀ ଦିନ ରହିଲାନି। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଆରେ ଶୁଣୁ, ନିଜ ଜିନିଷ ପତ୍ର କାରରେ ସଜାଡ଼ି ନେ। ବର୍ଷା ହେଉଛି। ଚଢ଼େଇଙ୍କ ଘର ରଙ୍ଗ ଏ ବର୍ଷା ପାଣିରେ ଧୋଇ ହେଇଯିବ। ସେମାନେ କିଛି ଜାଣିବା ପୂର୍ବରୁ ଆମେ ଜଙ୍ଗଲ ଛାଡ଼ି ଚାଲିଯିବା। ଆରେ ଆରେ, ମୋ ଘରର ରଙ୍ଗ ଏମିତି ଛାଡ଼ି ଯାଉଛି କାହିଁକି? ତା ମାନେ ସେ ଦୁଇ କାଉ ମତେ ଠକି ମୋଠୁ ଟଙ୍କା ନେଇଗଲେ। ଥରେ ବର୍ଷା ଛାଡୁ, ମୁଁ ତାଙ୍କ କଥା ବୁଝୁଛି। ଏ କଣ? ମୋ ଘର ରଙ୍ଗ ଏମିତି ଛାଡ଼ିଗଲା କେମିତି? ନିଶ୍ଚୟ ସେ କାଉ ମାନେ ମୋ ଘରେ ଖରାପ ରଙ୍ଗ ମାରିଥିଲେ। ଥରେ ବର୍ଷା ଛାଡୁ, କାଉ ମାନଙ୍କୁ ଏମିତି ପିଟିବି ସାରା ଜୀବନ ମନେ ରଖିବେ। କିଛି ସମୟ ପରେ ବର୍ଷା ଛାଡ଼ିଗଲା। କାଉ ମାନେ ସେ ଜଙ୍ଗଲ ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଥିଲେ। ଜୋର ଜୋରରେ କାର୍ ଚଲେଇବା ଯୋଗୁଁ ହଠାତ୍ ଏକ ପଥରରେ ବାଜି ତାଙ୍କ କାର୍ ଓଲଟିଗଲା। ଦୁଇ କାଉ କାର୍ ତଳେ ଚାପି ହେଇଗଲେ। ବଞ୍ଚାଅ, ବଞ୍ଚାଅ, ଆମକୁ କେହି ବଞ୍ଚାଅ। ବଦମାସ ଦଳ, ଆମକୁ ଠକି ଆମଠୁ ଟଙ୍କା ନେଇ ଜଙ୍ଗଲ ଛାଡ଼ି ଚାଲିଯିବାକୁ ଚାହୁଁଥିଲ? ଦେଖ, ଭଗବାନ ତମ ଦୁଇ ଜଣଙ୍କୁ କେମିତି ଶାସ୍ତି ଦେଇଛନ୍ତି। ଆମକୁ କ୍ଷମା କରିଦିଅ। ଆମର ଭୁଲ ହେଇଗଲା। ଆମକୁ ଏ କାର୍ ତଳୁ ବାହାର କର। ଆମର ଗୋଡ଼ ଭାଙ୍ଗି ଯାଇଛି। ଭୁଲ କାମ କଲେ ଏମିତି ହିଁ ଅବସ୍ଥା ହୁଏ। କାଉ ମାନଙ୍କର ଏପରି ଅବସ୍ଥା ଦେଖି ସବୁ ଚଢ଼େଇ ତାଙ୍କୁ ଗାଡ଼ି ତଳୁ ବାହାର କରି ହସ୍ପିଟାଲକୁ ନେଇଗଲେ। ଦୁଇ କାଉଙ୍କର ଡେଣା ଆଉ ଗୋଡ଼ ଭାଙ୍ଗି ଯାଇଥିଲା। ସେମାନେ ମନ ଦୁଃଖରେ କାନ୍ଦୁଥିଲେ। ଆରେ ଦେଖ ନା, ମୁଁ ମୋ ଦୁଇ ଅଣ୍ଡାର ସମାନ ଯତ୍ନ ନେଇଥିଲି। ହେଲେ ମୋର ଗୋଟିଏ ଛୁଆ ଏମିତି ରୋଗୀ ଅସୁନ୍ଦର କାହିଁକି ହେଲା? ଆରେ ତୁ ମନ ଦୁଃଖ କରନି। ଆମର ଆଉ ଗୋଟିଏ ଛୁଆ ତ ସୁନ୍ଦର ସ୍ୱାସ୍ଥ୍ୟବାନ ହେଇଛି। ଆମେ ଆଉ କିଛି ଦିନ ଅପେକ୍ଷା କରିବା।
ଏ ଛୁଆ ବି ଆର ଛୁଆଟି ପରି ସୁନ୍ଦର ହେଇଯିବ। ଆଜିଠୁ ଆମ ଦୁଇ ଛୁଆଙ୍କର ନା କୁନି ଆଉ ମୁନି। ଏମିତି ରାଜୁ ଆଉ ରିନୁ କଥା ହେଉଥିଲେ। ତାଙ୍କରି ଘର ପାଖରେ ବିଜୁ ଆଉ ମିନୁ ଚଢ଼େଇ ରହୁଥିଲେ। ସେଇ ଦିନ ହିଁ ମିନୁର ଅଣ୍ଡାରୁ ବି ଦୁଇଟି ଛୁଆ ବାହାରିଲେ। ଆରେ ଦେଖ ଦେଖ, ଆଜି ଆମ ଛୁଆ ମାନେ ଅଣ୍ଡାରୁ ବାହାରିଲେ। ମୋର ଦୁଇ ଛୁଆ କେତେ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହେଇଛନ୍ତି ଦେଖ। ଏମାନଙ୍କୁ ଦେଖି ମୋ ମନ ତ ଖୁସିରେ ନାଚି ଯାଉଛି। ହଁ, ଛୁଆ ଗୁଡାଙ୍କୁ ଦେଖି ମତେ ବି ଭାରି ଖୁସି ଲାଗୁଛି। ଆମର ଦୁଇ ଛୁଆ କେତେ ହୃଷ୍ଟପୃଷ୍ଟ ହେଇ ଜନ୍ମ ହେଇଛନ୍ତି। ଯିଏ ଦେଖିବ ସିଏ ଜାଣିଯିବ ଏମାନେ କାହା ଛୁଆ। ଏମିତି ଦିନ ବିତି ଚାଲିଲା। ରାଜୁ ଆଉ ରିନୁ ଅନେକ କଷ୍ଟ କରି ତାଙ୍କର ଦୁଇ ଛୁଆଙ୍କୁ ବଡ଼ କରୁଥିଲେ। ହେଲେ ରିନୁ ସବୁବେଳେ ତାର ରଙ୍ଗୀନ ଛୁଆ ପାଇଁ ଚିନ୍ତାରେ ଥିଲା। ଆରେ ଦେଖ ନା, ଦିନ ତ ଗଡ଼ି ଚାଲିଛି, ହେଲେ ଆମର ଏଇ ରଙ୍ଗୀନ ଛୁଆ କୁନି ଭଲ କାହିଁକି ହେଇପାରୁନି? ମା, ଏ ଛୁଆଟା ମୋର ଭଉଣୀ ହେଲେ ବି ତା ସାଙ୍ଗରେ ବାହାରକୁ ଯିବା ପାଇଁ ନା ମତେ ଭାରି ଲାଜ ଲାଗେ। ଇଏ ଏତେ ରଙ୍ଗୀନ ଅସୁନ୍ଦର କଣ ପାଇଁ? ୟା ସାଙ୍ଗରେ ରହିବାକୁ ନା ମତେ ଜମା ଭଲ ଲାଗୁନି। ମୁଁ କଣ ଦେଖିବାକୁ ସତରେ ଏତେ ଖରାପ ମା? ମୁଁ କଣ ଜାଣି ଶୁଣି ନିଜେ ଏମିତି ରୋଗିଣା ହେଇଛି? ମତେ ଭଗବାନ ଏମିତି ବନେଇଛନ୍ତି, ଏଥିରେ ମୋର କଣ ଦୋଷ ମା? ଚୁପ୍ କର, ସମସ୍ତଙ୍କ ଛୁଆ ଗୁଡା ଦେଖିବାକୁ କେତେ ସୁନ୍ଦର। ମୋର ଗୋଟେ ଛୁଆ ଏମିତି କାହିଁକି ହେଲା କେଜାଣି? ମୁଁ କଣ ଦୋଷ କରିଥିଲି ଯେ ତୋ ଭଳି ଗୋଟେ ଅସୁନ୍ଦର ଛୁଆ ମୋ ଅଣ୍ଡାରୁ ବାହାରିଲା? ସେପଟେ ବିଜୁ ଆଉ ମିନୁଙ୍କର ଛୁଆ ଦୁଇଟାକୁ ଦେଖ, ସେ ଛୁଆ ଦୁଇଟା ଦେଖିବାକୁ କେତେ ମୋଟା ସୋଟା ଆଉ ସୁନ୍ଦର। ମା, ମତେ ଭାରି ଭୋକ ଲାଗୁଛି, ମତେ କିଛି ମିଠା ଫଳ ଖାଇବାକୁ ଦିଅ। ଆରେ ମୋ ସୁନା ଝିଅଟାକୁ ଭୋକ ଲାଗିଲାଣି। ଶୁଣୁଛ, ଚାଲ ନା ଜଙ୍ଗଲ ଭିତରକୁ ଯିବା। ଜଙ୍ଗଲ ଭିତରେ ବହୁତ ମିଠା ଫଳ ଗଛ ଅଛି। ଝିଅଟାକୁ କିଛି ମିଠା ଫଳ ଖାଇବାକୁ ଦେବା। ହଁ, ଚାଲ ଯିବା। ଆଚ୍ଛା, ଏ ରୋଗିଣା ଛୁଆଟାକୁ ଆମ ସାଙ୍ଗରେ ନେବା ନା ନାଇଁ? ୟାକୁ ଛାଡି ଆଉ ଯାଇ ହେବ? ଇଏ ଆମ ଉପରେ ବୋଝ ହେଇ ରହିଛି। ଏଇ ଛିଡା ହେଇ ଏମିତି ଦେଖୁଛୁ କଣ? ଆସ ଆମ ସାଙ୍ଗରେ। ରାଜୁ ଚଢ଼େଇ ତାର ପରିବାରକୁ ନେଇ ଜଙ୍ଗଲ ଭିତରକୁ ଗଲା। ସେଠି ସେମାନେ ଦେଖିଲେ ବିଜୁ ଆଉ ମିନୁ ବି ନିଜ ଦୁଇ ଛୁଆଙ୍କୁ ଧରି ମିଠା ଫଳ ଖାଇବା ପାଇଁ ସେଠାକୁ ଆସିଥିଲେ। ଆରେ ରିନୁ ଭଉଣୀ, ତୁମେ ବି ତମ ଦୁଇ ଛୁଆଙ୍କୁ ଧରି ମିଠା ଫଳ ଖାଇବାକୁ ଆସିଛ? ହଁ ମିନୁ ଭଉଣୀ, ମୋ ବଡ଼ ଝିଅଟାକୁ ଆଜି ମିଠା ଫଳ ଖାଇବାକୁ ଭାରି ଇଚ୍ଛା ହେଉଥିଲା ତ ସେଥିପାଇଁ ଆମେ ଚାଲି ଆସିଲୁ। ହେଲେ ରିନୁ ଭଉଣୀ, ତୁମର ତ ଦୁଇ ଛୁଆ ଏକା ସାଙ୍ଗରେ ଅଣ୍ଡାରୁ ବାହାରିଥିଲେ, ତାହେଲେ ବଡ଼ ସାନ ତୁମେ କେମିତି କହୁଛ? ଜାଣିବିନି କେମିତି? ଏଇ ସୁନ୍ଦର ସ୍ୱାସ୍ଥ୍ୟବାନ ଝିଅଟି ମୋର ଭାରି ଆଦରର, ତାକୁ ହିଁ ମୁଁ ମୋର ବଡ଼ ଝିଅ ବୋଲି କୁହେ। ହଁ ରିନୁ ଭଉଣୀ, ଠିକ କଥାଟି କହିଲ। ତୁମର ଏଇ ସାନ ଛୁଆଟା ଏତେ ରୋଗିଣା କଣ ପାଇଁ ଯେ? ସମସ୍ତଙ୍କଠୁ ଇଏ କେତେ ଅଲଗା ଦେଖାଯାଉଛି। ମୋ ଛୁଆଙ୍କ ସହ ତୁମର ଏଇ ବଡ଼ ଛୁଆଟି ହିଁ ଭଲ ମାନେ। ଏଇ ରୋଗିଣା ଅସୁନ୍ଦର ଛୁଆଟାକୁ ତମେ ମାନେ ଘରୁ କାହିଁକି ବାହାର କରୁଛ? ଅନ୍ୟ ଛୁଆ ଗୁଡା ୟାକୁ ଦେଖିଲେ ଡରିଯିବେ। ହଁ ମା, ଆଣ୍ଟି ଠିକ କଥା କହିଛନ୍ତି। ଏଇ ଛୁଆଟାକୁ ଦେଖିଲେ ନା ମତେ ବି ଭାରି ଡର ଲାଗେ। ଏକ ତ ରୋଗିଣା ଶରୀର, ତା ଉପରେ ଦେଖିବାକୁ ଇଏ କେତେ କଳା। ରାତିରେ ତ ମୁଁ ୟାକୁ ଦେଖିଲେ ଭୂତ ଭାବିକି ଡରିଯାଏ। ୟାକୁ ଆମ ଘରେ ରଖନି ମା, ୟାକୁ ଘରୁ ବାହାର କରିଦିଅ। ମା, ବାପା, ଭଉଣୀ, ତମେ ମାନେ ମୋ ପାଇଁ ଅନେକ କଷ୍ଟ ପାଇଲଣି, ଆଉ ତମକୁ କଷ୍ଟ ସହିବାକୁ ପଡ଼ିବନି। ମୁଁ ଆଜି ହିଁ ତମଠୁ ଅନେକ ଦୂରକୁ ଚାଲିଯିବି। ମତେ ଆଉ କେହି ବି ଦେଖିପାରିବନି କି କାହାକୁ ବି ଆଉ ଡର ଲାଗିବନି। ତମେ ସମସ୍ତେ ଭଲରେ ରୁହ, ମୁଁ ଯାଉଛି। ଚଢ଼େଇ ଛୁଆ କୁନି ମନ ଦୁଃଖ କରି ସେଠାରୁ ଚାଲିଗଲା। ଆରେ ରାଜୁ ଭାଇ, ରିନୁ ଭଉଣୀ, ତମର ଏଇ ରୋଗିଣା ଅସୁନ୍ଦର ଛୁଆଟା ଚାଲିଗଲା ବୋଲି ତମେ ମାନେ ମନ ଦୁଃଖ କଲ କି? ନା, ଆମେ ଜମା ବି ମନ ଦୁଃଖ କରିନୁ। ଭଲ ହେଲା ସେ ବିପଦଟା ଆପେ ଆପେ ଚାଲିଗଲା। ତା ପାଇଁ ଆମେ ଅନେକ ଅପମାନ ସହୁଥିଲୁ। ସମସ୍ତେ ଖୁସି ହେଇ ମିଠା ଫଳ ଖାଇଲେ। ସେପଟେ ଅସୁନ୍ଦର ଚଢ଼େଇ ଛୁଆ ମନ ଦୁଃଖରେ ଚାଲୁଥିଲା। ମତେ କେହି ବି ଭଲ ପାଉନାହାନ୍ତି। ହେ ଭଗବାନ, ମତେ ଏତେ ଅସୁନ୍ଦର କରି ଏଇ ଦୁନିଆକୁ କାହିଁକି ପଠେଇଲ? ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏଇ ନଦୀରେ ବୁଡ଼ି ମୁଁ ମରିଯିବି। ଏମିତି କହି ଚଢ଼େଇ ଛୁଆ କୁନି ନଦୀକୁ ଡେଇଁବା ପାଇଁ ଯେମିତି ଚେଷ୍ଟା କଲା, ହଠାତ୍ ଏକ କାନ୍ଦ ଶୁଣି ସେ ଅଟକିଗଲା। କିଏ ଏମିତି କାନ୍ଦୁଛି? ମରିବା ପୂର୍ବରୁ ଥରେ ଦେଖି ଆସେ, ତାର କଣ ହେଇଛି? ଏମିତି ଚିନ୍ତା କରି ଚଢ଼େଇ ଛୁଆ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ଲିଚୁ ଗଛ ଦେଖିଲା। ସେଇ ଗଛ ଭିତରୁ ହିଁ କାନ୍ଦିବାର ସ୍ୱର ଶୁଭୁଥିଲା। କିଏ ଏମିତି କାନ୍ଦୁଛ? ଏ ଗଛ ଭିତରୁ ଏମିତି କାନ୍ଦିବାର ଶବ୍ଦ କାହିଁକି ଶୁଭୁଛି?
ଚଢ଼ି ଛୁଆ, ତୁ ମୋ କଥା ଶୁଣି ପାରୁଛୁ? ମତେ ଟିକେ ସାହାଯ୍ୟ କର, ନହେଲେ ସାରା ଜୀବନ ମୁଁ ଏ ଲିଚୁ ଗଛ ଭିତରେ ବନ୍ଦୀ ହେଇ ରହିବି। ହେଲେ ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ବେଶୀ କିଛି ନୁହଁ, ତୁ କେବଳ ଏ ଲିଚୁ ଗଛକୁ ଛୁଇଁଦେ। ତୁ ଯଦି ଭଲ ମନର ହେଇଥିବୁ, ମୁଁ ଏ ଲିଚୁ ଗଛ ଭିତରୁ ବାହାରି ପାରିବି। ଚଢ଼ି ଛୁଆ କୁନିର ମନ ଥିଲା ଭାରି ସଫା। ସେ ଯେମିତି ଲିଚୁ ଗଛରେ ହାତ ଦେଲା, ହଠାତ୍ ଲିଚୁ ଗଛ ଭିତରୁ ବାହାରି ଆସିଲା ଏକ ସୁନ୍ଦର ପରୀ। ଚଢ଼ି ଛୁଆ, ତତେ ଅନେକ ଅନେକ ଧନ୍ୟବାଦ। ତୋରି ପାଇଁ ଆଜି ମୁଁ ଏ ଲିଚୁ ଗଛରୁ ମୁକ୍ତ ହେଇପାରିଲି। ମୁଁ ଜଣେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ଏଇ ଲିଚୁ ଗଛ ଭିତରେ ବନ୍ଦୀ କରିଦେଇଥିଲା। ସେ କହିଥିଲା ଗୋଟେ ଭଲ ମନର ପକ୍ଷୀ ହିଁ ଏଇ ଗଛକୁ ଛୁଇଁଲେ ମୁଁ ଏଥର ମୁକ୍ତ ହେଇପାରିବି। ଆଜି ଯାଏ କେହି ବି ମତେ ଏଇ ଗଛରୁ ମୁକ୍ତ କରିପାରୁନଥିଲେ, କେବଳ ତୁ ହିଁ ମତେ ମୁକ୍ତ କଲୁ। ଆଚ୍ଛା ଚଢ଼ି ଛୁଆ, ତୁ ତ ଏବେ ବହୁତ ଛୋଟ, ଏକୁଟିଆ ଜଙ୍ଗଲ ଭିତରକୁ କାହିଁକି ଆସିଥିଲୁ? ତୋର ବାପା ମା କୁଆଡେ ଗଲେ? ସବୁ ତ ଶୁଣିଲା ପରି, ମୋ ପରି ଏକ ଅସୁନ୍ଦର ଚଢ଼ିକୁ କେହି ବି ଭଲ ପାଆନ୍ତିନି। ବାପା ମା ଭଉଣୀ ମତେ ସମସ୍ତେ ପର କରିଦେଲେ। ଆରେ କିଏ କହିଲା ତୁ ଅସୁନ୍ଦର? ତୋ ଦେହର ରଙ୍ଗ ଯେମିତି ବି ହେଇଥାଉ, ତୋ ମନ ବହୁତ ସୁନ୍ଦର। ସେଥିପାଇଁ ତ କେବଳ ତୁ ହିଁ ମତେ ଏ ବନ୍ଦୀ ଜୀବନରୁ ମୁକ୍ତ କରିପାରିଲୁ। ତୁ ଏବେ ଛୋଟ ଅଛୁ ବୋଲି ତୋ ଦେହରେ କଳା ଦାଗ ଅଛି, ହେଲେ ବଡ଼ ହେଲେ ଦାଗ ରହିବନି। ତୁ ଯେତେବେଳେ ବଡ଼ ହେବୁ ଅନେକ ସୁନ୍ଦର ହେଇଯିବୁ। ଯୋଉମାନେ ତୋ ସହ ଅନ୍ୟାୟ କରିଛନ୍ତି, ଦିନେ ନା ଦିନେ ସେମାନେ ନିଜ ଭୁଲ ବୁଝିପାରିବେ। ତୁ ଖାଲି ଅପେକ୍ଷା କର। ତୋ ରହିବା ପାଇଁ ମୁଁ ତତେ ଏକ ଘର ଦେଉଛି। ଏଇ ନେ, ଏଇ ଲିଚୁ ଘର ଆଜିଠୁ ତୋର। ଏଇ ଘରେ ତୁ ସବୁ ପ୍ରକାରର ଖାଇବା ପାଇବୁ। ବିପଦ ସମୟରେ ଏଇ ଘର ତତେ ରକ୍ଷା କରିବ। ଏବେ ତୁ ଘର ଭିତରକୁ ଯାଇ କିଛି ଖାଇବା ଖାଇନେ। ଯେତେବେଳେ ବି ଯାହା ଦରକାର ହେବ ମତେ ମନେ ପକେଇବୁ, ମୁଁ ଏଠାକୁ ଚାଲି ଆସିବି। ଏମିତି କହି ପରୀ ସେଠାରୁ ଚାଲିଗଲା। ଚଢ଼ି ଛୁଆ ସେ ଲିଚୁ ଘରେ ରହିବା ଆରମ୍ଭ କଲା। ଧୀରେ ଧୀରେ ସମୟ ବିତି ଚାଲିଲା। ସେପଟେ ରାଜୁ ଆଉ ରିନୁର ବି ବୟସ ହେଇଗଲା। ତାଙ୍କ ଝିଅ ମୁନି ବି ବଡ଼ ହେଇଗଲା। ଦିନେ ସେ ତା ବାପା ମାଙ୍କ ପାଇଁ କିଛି ଖାଇବା ଆଣି କହିଲା, ମା, ବାପା, ସବୁଦିନ ତମମାନଙ୍କ ପାଇଁ ଖାଇବା ଆଣିବାକୁ ମତେ ଆଉ ଭଲ ଲାଗୁନି। ମାରେ, ତୁ ତ ଆମ ଆଦରର ଝିଅ। ତତେ କେତେ ସ୍ନେହ ଭଲ ପାଇବା ଦେଇ ଆମେ ବଡ଼ କରିଛୁ, ଆଉ ଏବେ ତୁ ବଡ଼ ହେଲା ପରେ ଆମକୁ ଏକଥା କେମିତି କହିପାରିଲୁ? ମୁନି, ଯେତେବେଳେ ତୁ ସାନ ଥିଲୁ ତୋ ମନ ପସନ୍ଦର ଖାଇବା ଆମେ ଦୂର ଦୂର ଜାଗାରୁ ଆଣି ଦେଉଥିଲୁ, ଆଉ ଏବେ ତୁ ଆମ ପାଇଁ ଖାଇବା ଆଣି ଖୁଣ୍ଟା ମାରୁଛୁ ମା। ଓହୋ, ବନ୍ଦ କର ତୁମର ସେ କାନ୍ଦଣା। ମତେ ଏସବୁ ଶୁଣିବାକୁ ଆଉ ଭଲ ଲାଗୁନି। ତମେ ମାନେ ଆଜି ହିଁ ଘର ଛାଡି ଚାଲିଯାଅ। ତମ ମାନଙ୍କୁ ଏ ଘରୁ ବାହାର କରି ସାରିଲା ପରେ ମୁଁ ବାହା ହେଇ ମୋ ସ୍ୱାମୀ ସହ ଏ ଘରେ ରହିବି। କିନ୍ତୁ ମାରେ, ଏ ବୁଢା ବୟସରେ ଆମେ କୋଉଠିକି ଯିବୁ? ଆମ ଉପରେ ଟିକେ ଦୟା କର। ତମେ ମାନେ ଭଲରେ ଭଲରେ ଏ ଘରୁ ଚାଲିଯାଅ, ନହେଲେ ମୁଁ ଧକ୍କା ଦେଇ ତମ ମାନଙ୍କୁ ଏ ଘରୁ ବାହାର କରିଦେବି। ତତେ କଷ୍ଟ କରି ଆମକୁ ଆଉ ବାହାର କରିବାକୁ ପଡିବନି। ଆମେ ଏବେ ହିଁ ଏ ଘର ଛାଡି ଚାଲିଯିବୁ। ରାଜୁ ଆଉ ରିନୁ ଯୋଉ ଛୁଆକୁ ସୁନ୍ଦର ଭାବି ତାକୁ ସ୍ନେହ ଆଦର ଦେଇ ବଡ଼ କରିଥିଲେ, ସେଇ ଛୁଆ ବଡ଼ ହେଲା ପରେ ବୃଦ୍ଧ ବାପା ମାଙ୍କର ସେବା ନ କରି ତାଙ୍କୁ ଘରୁ ବାହାର କରିଦେଲା। ରାଜୁ ଆଉ ରିନୁ କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ବର୍ଷା ଉଠେଇଲା। ଲାଗୁଛି ଏବେ ବର୍ଷା ପଡ଼ିବ। ଏବେ ଆମେ କୋଉଠି ଆଶ୍ରୟ ନେବା? ପୋଡ଼ା କପାଳ ଆମର। ଯୋଉ ଝିଅ ପାଇଁ ଆମେ ଏତେ କିଛି କଲେ, ସେଇ ଝିଅ ଆମକୁ ଘରୁ ବାହାର କରିଦେଲା। ଏବେ କୋଉଠିକି ଯେ ଯିବା? ଆରେ ଦେଖ ନା, ଆଗରେ ଗୋଟେ ଘର ଦେଖାଯାଉଛି। ଚାଲ ସେ ଘରକୁ ଯିବା। ଯିଏ ବି ସେ ଘରେ ରହୁଥିବ ତାକୁ ଆଶ୍ରୟ ପାଇଁ ସାହାଯ୍ୟ ମାଗିବା। ରାଜୁ ଆଉ ରିନୁ ସେଇ ଲିଚୁ ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଘର ଭିତରୁ କୁନି ବାହାରି ଆସିଲା। ବଡ଼ ହେଲା ପରେ ସେ ଅନେକ ସୁନ୍ଦର ଦେଖାଯାଉଥିଲା। ତାର ବାପା ମା ବି ତାକୁ ଚିହ୍ନି ପାରିଲେନି, ହେଲେ କୁନି ତାର ବାପା ମାଙ୍କୁ ଚିହ୍ନି ପାରିଲା। ଆରେ, ତମେ ମାନେ ଆଉ ବାହାରେ ରୁହନି, ବାହାରେ ପ୍ରବଳ ବର୍ଷା ହେଉଛି, ଶୀଘ୍ର ଭିତରକୁ ଆସ। ମାରେ, ତତେ ଅନେକ ଅନେକ ଧନ୍ୟବାଦ। ଏ ବର୍ଷାରେ ତୁ ଆମକୁ ତ ଘରେ ଆଶ୍ରୟ ଦେଲୁ। ଏତେ ଝଡ଼ ବର୍ଷାରେ ତମେ ମାନେ ନିଜ ଘରେ ନ ରହି ବାହାରକୁ କାହିଁକି ଆସିଥିଲ? ତତେ ଆମ ଦୁଃଖ କଥା ଆଉ କଣ କହିବୁ ରେ ମା। ଆମେ ବୁଢ଼ା ବୁଢ଼ୀ ହେଲା ପରେ ଆମ ନିଜ ଝିଅ ହିଁ ଆମକୁ ଘରୁ ବାହାର କରିଦେଲା। ଆଶ୍ରୟ ପାଇଁ ହିଁ
ଆମେ ଏପଟ ସେପଟ ଘୁରି ବୁଲୁଥିଲୁ। ଆରେ ଝିଅ, ତୁ ଏ ଘରେ ଏକା କାହିଁକି ରହୁଛୁ? ତୋର ବାପା ମା କୁଆଡ଼େ ଗଲେ? ସେମାନେ କ'ଣ ବାହାରକୁ ଯାଇଛନ୍ତି? ଏମିତି କଥା ଶୁଣି କୁନି ନିଜକୁ ଆଉ ସମ୍ଭାଳି ପାରିଲାନି। ସେ କାନ୍ଦି ପକେଇଲା। ମୋର ସେ ରୋଗିଣା ଶରୀର ଏବେ ବି ଅଛି। ମୁଁ ବଡ଼ ହେଲା ପରେ ମୋ ଦେହର ରଙ୍ଗ ଟିକେ ବଦଳି ଯାଇଛି। ତୁ ଏସବୁ କ'ଣ କହୁଛୁ ରେ ମା? ଆମେ ତ କିଛି ବି ବୁଝିପାରୁନୁ। ମୋ ବାପା ମା ତ ମୋ ସାମ୍ନାରେ ଅଛନ୍ତି। ମା, ବାପା, ମତେ କ'ଣ ଚିହ୍ନି ପାରୁନ? ମୁଁ ତୁମର ସେଇ ରୋଗିଣା ଅସୁନ୍ଦର ଛୁଆ। ମାରେ, ତୁ ଆମର ସେଇ ଛୁଆ। ସେଦିନ ତୁ ଗଲା ପରେ ଆମେ ନିଜର ଭୁଲ ବୁଝିପାରିଲୁ। ତତେ ଆମେ ଅନେକ ଜାଗାରେ ଖୋଜିଛୁ, ହେଲେ ତତେ ପାଇଲୁନି। ତୋ ସହ ଆମେ ବହୁତ ଅନ୍ୟାୟ କରିଛୁ ରେ ମା। ସେଇ ଭୁଲର ଶାସ୍ତି ଆଜି ଆମେ ପାଉଛୁ। ପାରିଲେ ଆମକୁ କ୍ଷମା କରିଦେ। ଆମେ ତ ସାମ୍ନାରେ ଛିଡ଼ା ହେବାର ବି ଯୋଗ୍ୟ ନୁହଁ। ଆମେ ଏବେ ହିଁ ଘର ଛାଡ଼ି ଚାଲିଯିବୁ। ପୁଣି ଥରେ ମତେ ଏକା କରି ଚାଲିଯିବ ବାପା ମା? ସେଦିନର ଘଟଣା ପାଇଁ ମୁଁ ତମ ଦୁଇ ଜଣଙ୍କ ଉପରେ ବହୁତ ରାଗିଥିଲି। ହେଲେ ଆଜି ତୁମ ସହ ଦେଖା ହେଲା ପରେ ମୋର ସବୁ ରାଗ ଉଭେଇଗଲା। ଏତେ ଦିନ ମୁଁ ମୋ ବାପା ମାଙ୍କ ବିନା ରହିଛି, ଆଉ ନୁହଁ। ଆଜିଠୁ ତମେ ମାନେ ମୋ ସହ ରହିବ। ମୁଁ ତୁମର ସବୁ କଥା ବୁଝିବି। ରାଜୁ ଆଉ ରିନୁ ନିଜ ଝିଅର କଥା ଶୁଣି ଅନେକ କାନ୍ଦିଲେ, ଆଉ ତାଙ୍କ ଝିଅକୁ ଜାବୁଡ଼ି ଧରିଲେ। ଯୋଉ ଝିଅକୁ ସେମାନେ ଛୋଟବେଳେ ଅସୁନ୍ଦର କହି ଅବହେଳା କରିଥିଲେ, ବିପଦ ସମୟରେ ସେଇ ଝିଅ ହିଁ ସେମାନଙ୍କୁ ଆଶ୍ରୟ ଦେଲା। ସେଦିନ ପରଠାରୁ ସେମାନେ ବାକି ଜୀବନ କୁନି ସାଙ୍ଗରେ ରହି ବିତେଇଲେ। କୁନି ତାର ବାପା ମାଙ୍କର ସବୁ କଥା ବୁଝୁଥିଲା।